କଥାରେ ଅଛି ମଣିଷ ହୁଡ଼ିଲେ ପୁରୁଷେ ଚାଷୀ ହୁଡ଼ିଲେ ବରଷେ। ଦାଣ୍ଡରେ ଧାନକୁ ଠୁଳଉ ଠୁଳଉ ହଠାତ୍ ମନେ ପଡ଼ିଲା କି ଗଲେ କୁଆଡ଼େ ଆଜି। କିଛି ସମୟ ପରେ ସେ ଟିଅଲ ମୂଳରେ ବସି ମତେ ଡାକ ଛାଡ଼ିଲେ। ପଚାରିଲେ ତମେ ଯାଇଥିଲ କୁଆଡ଼େ? ସେ କହିଲେ ତୁ ଜାଣିନୁ କି ମୁଁ ପା ତଳା ପକଉଥିଲି ନୂଆ ଚାଷ ପାଇଁ। ଚତୁର୍ମାସିଆ ଚାଷ ଭଲ ହେଲାନି ବୋଲି ମୋ ସ୍ୱାମୀ ପୁଣି ବାହାରି ପଡୁଛନ୍ତି ନୂଆ ଚାଷ କରିବେ। କଥାରେ ଅଛି ମଣିଷ ହୁଡ଼ିଲେ ପୁରୁଷେ ଚାଷୀ ହୁଡ଼ିଲେ ବରଷେ। ଇଏ ତ ଆମର ଚାଲାକ ଲୋକ, ବର୍ଷେ ଯାଏ ଅପେକ୍ଷା କରିପାରିବେ। ଯଦି ଚତୁର୍ମାସିଆ ଚାଷ ଖରାପ ହେଲା ପୁଣି ନୂଆ ଚାଷ କରିଦବା। କିନ୍ତୁ ଚାଷ ନାହିଁ ତ ବାସ ନାହିଁ। ମୋ ଭଳିଆ କାହାର ଚତୁର୍ମାସିଆ ଚାଷ ଖରାପ ହେଇଛି ଆଉ ସେମାନେ ନୂଆ ଚାଷ ଆରମ୍ଭ କରିଦେଲେଣି, ଟିକେ କମେଣ୍ଟରେ ଜଣେଇବେ। ହାତ ହେଇକି ଆସିଛନ୍ତି ବୋଲି ତଡରି ଚାଲକୁ ଏତେ ଜୋର ଘଷୁଥିଲେ ମୁଁ କହିଲି ଘଷନିଲ ଛିଡିଯିବ। ସେ କହିଲେ ଏଇଟା ପଖାଳଖିଆ ବଡି, ଯାଇ ତାଇ ବଡି ନୁହେଁ ଯେ ତଡରି ଚାଲରେ ଛିଡି। ଏତିକି ଭିତରେ ତାଙ୍କ ଧୁମାଟିଆ ଜୁତାଟାକୁ ଦେଖି ମତେ ଭାରି ଦୁଃଖ ଲାଗେ। କହିଲି ବିଚରା ଜୁତାର ଅବସ୍ଥା ଏଇଆ କରୁଛନ୍ତି, ସାବୁନ ଟିକେ ଦିଅନି ମୁଁ ତାକୁ ସଫା କରିଦିଏ। ଏଆଡେ ଦାନ୍ତ ଘଷୁଥିଲେ କାହିଁକି ନା ସକାଳ ପୂର୍ବରୁ କିଛି ଖାଇ ନଥିଲେ। ଚାଷବାସ ସମୟରେ କୋଉମାନେ ଭୋକ ଶୋଷ ଭୁଲି ଯାଆନ୍ତି ମତେ ଟିକେ କମେଣ୍ଟରେ ଜଣେଇବେ। ତାପରେ ତାଙ୍କ ପାଇଁ ଖାଇବା ବାଡିକି ବସେଇ ଦେଲି। 7-8 ଦିନ ହେଲା ସେ ଆଇଁଷ ଖାଇ ପାରୁନାହାନ୍ତି। ମୋ ଉପରେ ତାଙ୍କର ଭାରି ରାଗ। ଆମେ କଣ ପାଇଁ ଆଇଁଷ ଖାଉନାହାନ୍ତି ଯଦି ଜାଣିବାକୁ ଚାହୁଁଛନ୍ତି ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ। ସେ ବଜାର ଆଡେ ଯିବେ ବୋଲି କହିଲେ ଟିକେ ବୁଟଟା ଆଣିଲୁ। ଆଜ୍ଞାଙ୍କୁ ଶୁଣିବା ମାତ୍ରେ ମୁଁ ବୁଟଟାକୁ ନେଇ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ରଖିଦେଲି। ଫଳପୁର ପାଣିରେ ପଡି ପଡି ତାଙ୍କୁ ଏତେ ବିରକ୍ତ ଲାଗୁଥିଲା ସେ କହିଲେ ମୁଁ ଟିକେ ବଜାର ଆଡେ ବୁଲି ଆସେ। ବୁଲିକି ଆସିବା ଭିତରେ ଆପଣ ଟିକେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।